ଆଜି 9 ଅଗଷ୍ଟ ସନ୍ଧ୍ୟାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ଖୋଲିଲା ଭାରତର ପ୍ରଥମ ଶସ୍ୟ ଏଟିଏମ୍। ଓଡ଼ିଶାରେ ଖୋଲିଛି ଭାରତର ପ୍ରଥମ 24 ଘଣ୍ଟିଆ ଅନ୍ନପୂର୍ତ୍ତି ଶସ୍ୟ ଏଟିଏମ୍। ଏହାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଭୁବନେଶ୍ୱରସ୍ଥିତ ମଞ୍ଚେଶ୍ୱରଠାରେ ଏହି ଶସ୍ୟ ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଓ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହଯୋଗରେ ଆୟୋଜିତ ହୋଇଛି। ଏହି ଏଟିଏମ୍ ମାଧ୍ୟମରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅନ୍ତର୍ଗତ ହିତାଧିକାରୀମାନେ ଯେକୌଣସି ସମୟରେ ସେମାନଙ୍କର ଶସ୍ୟ ପାଇପାରିବେ। ଏହି ଏଟିଏମ୍ 5 ମିନିଟରେ ନିର୍ଭୁଲ ଭାବରେ 50 କେଜି ପର୍ଯ୍ୟନ୍ତ ଶସ୍ୟ ବାହାର କରିପାରିବ। ହିତାଧିକାରୀମାନେ ପ୍ରଥମେ ବାୟୋମେଟ୍ରିକ୍ ଆଙ୍ଗୁଠି ଛାପ ପ୍ରକ୍ରିୟା ଶେଷ କରିବା ପରେ ଏଟିଏମ୍ ମାଧ୍ୟମରେ ସେମାନଙ୍କର ଖାଦ୍ୟଶସ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ନିର୍ବାଚନର 2 ମାସ ପରେ ଇଭିଏମ୍କୁ ଦୋଷ ଦେଲେଣି ବିଜେଡି ଓ କଂଗ୍ରେସ। ନିର୍ବାଚନ ପ୍ରାୟ 2 ମାସ ପରେ ଇଭିଏମ୍ ଓ ନିର୍ବାଚନ କମିଶନଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ବଡ଼ ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ମତଦାନ ଦିନ ପଡ଼ିଥିବା ଭୋଟ ଓ କାଉଣ୍ଟିଂ ଦିନ ଗଣତି ଭୋଟ ଭିତରେ 5 କୋଟିର ବ୍ୟବଧାନ ଅଛି। ଏହାକୁ ବିଜେପିର ଷଡ଼ଯନ୍ତ୍ର କହିଛନ୍ତି ଲେଖାଶ୍ରୀ। ସେପଟେ ଇଭିଏମ୍ ଟାମ୍ପରିଂକୁ ନେଇ ବିଜେଡି ସହ ସ୍ୱର ମିଳାଇଲା କଂଗ୍ରେସ। ବିଧାୟକ ସାଗର ଦାସ କହିଛନ୍ତି, ଯେଉଁଠି ମୋଦି ଲହର ନଥିଲା, ସେଠି ବିଜେପି ଆସିବା କେମିତି ସମ୍ଭବ? ନିର୍ବାଚନୀ ରେଜଲ୍ଟ ସମୀକ୍ଷା ବେଳେ ଟାମ୍ପରିଂ ସନ୍ଦେହ ବଢ଼ୁଛି। ଜବାବରେ ବିଜେପି କହିଛି, ଶାସନରୁ ଯିବା ପରେ ଇଭିଏମ୍ କଥା କହୁଛି ବିଜେଡି। ଯଦି ଟାମ୍ପରିଂ ହେଲା, 51ଟା ସିଟ୍ କେମିତି ପାଇଲା ବିଜେଡି? ପରବର୍ତ୍ତୀ ଖବର, ଆଳୁ ନାହିଁ ତ ପରିବା ବନ୍ଦ। ପଶ୍ଚିମବଙ୍ଗକୁ ଛାଡ଼ିଲେନି ପରିବା ଟ୍ରକ୍। ପଶ୍ଚିମବଙ୍ଗ ସରକାରଙ୍କ ମନମାନି ବିରୁଦ୍ଧରେ କଟକରେ ପ୍ରତିବାଦ କରାଯାଇଛି। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ନ ଛାଡ଼ିବାରୁ ରାଜ୍ୟରେ ଦେଖାଦେଲାଣି ଆଳୁ ସଙ୍କଟ। ଏଥିପାଇଁ କଟକ ମଙ୍ଗୁଳି ଛକଠାରେ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ିଗୁଡ଼ିକୁ ଅଟକା ଯାଇଛି। ସ୍ଥାନୀୟ କିଛି ସାମାଜିକ ସଂଗଠନର କର୍ମକର୍ତ୍ତା 16 ନମ୍ବର ଜାତୀୟ ରାଜପଥରେ ଏଭଳି ପ୍ରତିବାଦ କରୁଛନ୍ତି। ପଶ୍ଚିମବଙ୍ଗକୁ ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଆଜିଠାରୁ ଶାନ୍ତିପୂର୍ଣ୍ଣ ଭାବରେ ଅଟକ ରଖାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। କ୍ରାନ୍ତି ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କୁଟୁମ୍ବ ଯୋଜନାରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଭତ୍ତା ଦିଆଯିବ। ଏନେଇ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ଚିହ୍ନଟ କରାଯିବ। ଏହି ଘୋଷଣାକୁ ନେଇ ବିଭିନ୍ନ ମହଲରେ ଖୁସି ପ୍ରକଟ ହୋଇଛି। ଏହାକୁ ମଧ୍ୟ ସ୍ୱାଗତ କରାଯାଇଛି। ଏହାଦ୍ୱାରା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ଦିଆଯିବ ବୋଲି ମତ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ଘୋଷଣାକୁ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଖଣିରେ ଜନଜାତିକୁ ନିଯୁକ୍ତି ଦିଅ, କହିଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଖଣି ନିଗମ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାଜ୍ୟରେ ଅଧିକରୁ ଅଧିକ ଖଣିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ଏବଂ ଖଣିରେ ଅଧିକ ସଂଖ୍ୟକ ଜନଜାତିକୁ ନିଯୁକ୍ତି ଦେବା ଉପରେ ସେ ଜୋର ଦେଇଛନ୍ତି। ସେ କହିଛନ୍ତି ଯେ ଖଣି ଅଞ୍ଚଳରେ ପ୍ରାୟତଃ ଆଦିବାସୀ ଲୋକ ବାସ କରୁଛନ୍ତି। ସେମାନଙ୍କର ଆର୍ଥିକ ଓ ସାମାଜିକ ସ୍ଥିତିରେ ଉନ୍ନତି ଆଣିବା ଲାଗି ଖଣି କମ୍ପାନୀଗୁଡ଼ିକ କାମ କରିବା ଦରକାର ବୋଲି ସେ କହିଛନ୍ତି।